ବଲିଉଡର ଡିଭା କରୀନା କପୁର 40 ବର୍ଷ ବୟସରେ ପାଦ ଥାପିଛନ୍ତି। ବେବୋ 2000 ମସିହାରେ ରିଲିଜ ହୋଇଥିବା ଫେମସ ସିନେମା ରିଭ୍ୟୁଜ୍ ଜରିଆରେ ହିରୋଇନ ଭାବେ ଡେବ୍ୟୁ କରିଥିଲେ। କରୀନା ପ୍ରଥମ ଫିଲ୍ମରୁ ହିଁ ଷ୍ଟାର୍ଡମ୍ ହାସଲ କରିଥିଲେ। ଏହାପରେ ଆଜି ଯାଏ କରୀନା ସଫଳତା ଲାଭ କରି ନିଜ କ୍ୟାରିୟରକୁ ଠିକ୍ ଭାବେ ହ୍ୟାଣ୍ଡେଲ କରିଚାଲିଛନ୍ତି। कोरोना संक्रमण जोगु से एथर तांको जन्मदिन परिवार सह पालन करिछन्ती, जहार किछि फोटो एबे वायरल हेबारे लागिछि।